ଶଙ୍ଖରେ ଭୋଟ ଦେଲେନି ବୋଲି ଏସ୍ଏଚ୍ଜି ଗ୍ରୁପକୁ ମିଳୁନି ଟଙ୍କା। ଅଭିଯୋଗ ଆସିଛି ଜଗତସିଂହପୁର ଜିଲ୍ଲା ବାଲିକୁଦା ଅଞ୍ଚଳରୁ। ବାଲିକୁଦା ବ୍ଲକ ମିଶନ ଶକ୍ତି ଗ୍ରୁପ ସମ୍ମୁଖରେ ଧାରଣା ଦେଇଛନ୍ତି 20ରୁ ଉର୍ଦ୍ଧ ଏସ୍ଏଚ୍ଜି ଗ୍ରୁପର ମହିଳା। ସରପଞ୍ଚ ଏମ୍ବିକେ ସିଆର୍ପି ଡିଲର ଓ ବ୍ଲକରେ କିଛି ସରକାରୀ କର୍ମଚାରୀ ଏସ୍ଏଚ୍ଜି ଗ୍ରୁପ ମାନଙ୍କୁ ଟଙ୍କା ଦେଇ ବିଜେଡିକୁ ଭୋଟ ଦେବା ପାଇଁ ପ୍ରବର୍ତ୍ତାଇଥିଲେ। ଯେଉଁ ଏସ୍ଏଚ୍ଜି ଗ୍ରୁପ ବିଜେଡିକୁ ଭୋଟ ଦେବାକୁ ମନା କରିଛନ୍ତି ସେମାନଙ୍କୁ ଟଙ୍କା ମିଳିନଥିବା ବାଲିକୁଦା ବ୍ଲକ ସମ୍ମୁଖରେ 20ରୁ ଉର୍ଦ୍ଧ ଏସ୍ଏଚ୍ଜି ଗ୍ରୁପର ଶତାଧିକ ମହିଳା ଧାରଣା ଦେଇ ଅଭିଯୋଗ ଆଣିଛନ୍ତି। जदि आपंक आम भिड्टे भल लगा तेब चैनल को लाइक शेयर और सब्सक्राइब करने को जमा भी भूलु ना।